Welcome to Vanik, the undisputed leader in providing coaching services to aspirants for various competitive examinations. ମୋ ନାଁ ସୁଦିଷ୍ଣା ପ୍ରିୟଦର୍ଶିନୀ। ମୋର ଏସ୍ଓ ଏକ୍ଜାମ୍ରେ ରାଙ୍କ 98 ଅଛି। ମୋର ଘର ଭୁବନେଶ୍ୱର। ଏସବୁ ପାଇଁ ବହୁତ ମାନେ ଇଣ୍ଟରେଷ୍ଟେଡ଼ ଥିଲି ଯେତେବେଳେ ଶୁଣିଥିଲି। ମୁଁ PG କମ୍ପ୍ଲିଟ୍ କରିଛି ଫିଜିକ୍ସରେ। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ କରିବାର ଇଚ୍ଛା ମୋର ଛୋଟବେଳୁ ଥିଲା। ବାବା ଯେହେତୁ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ଆଇ ଅଲୱେଜ୍ ୱାଣ୍ଟେଡ଼୍ କି ମୁଁ ବି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହୁଏ। ଯେ ତାଙ୍କର ଯେତିକି ଫ୍ୟାସିଲିଟିଜ୍ ମିଳେ, ଛୁଟି ମିଳେ, ତ ସେଇଟା ମୋତେ ବହୁତ ମାନେ ମୋର ବହୁତ ଇଣ୍ଟରେଷ୍ଟ ଥିଲା କି ମୋର ଗଭର୍ଣ୍ଣମେଣ୍ଟ ଜବ୍ କରିବାର ଅଛି ଛୋଟବେଳୁ। ଯେଉଁଦିନ ରେଜଲ୍ଟ ବାହାରିଲା 7th, ମୋର ଯିଏ ବେଷ୍ଟ ଫ୍ରେଣ୍ଡ ଦିବ୍ୟସ୍ମିତା ରାଙ୍କ 2, ସିଏ ଫୋନ୍ କରିଥିଲେ ଆଉ କହିଥିଲେ ଯେ ଆମ ଦୁଇ ଜଣଙ୍କର ହୋଇଯାଇଛି। ତ ବହୁତ ଖୁସି ଲାଗିଥିଲା। ଘରେ ସମସ୍ତେ ବହୁତ ଖୁସି ହେଲେ। ମମି ତ କାନ୍ଦି ପକାଇଥିଲେ, କହିଲେ ମୋତେ ଟିକିଏ ଦେଖା କେଉଁଠି ତୋର ରାଙ୍କଟା ବାହାରିଛି, ସେ ପେପର୍ଟା ଦେଖା। ଆଉ ଆମେ ସମସ୍ତେ ବହୁତ ଖୁସି ଥିଲୁ। ମୋର ପ୍ରତ୍ୟେକ ଫ୍ୟାମିଲି ମେମ୍ବର ସମସ୍ତେ ବହୁତ ଖୁସି ଥିଲେ। ଏତେ ବର୍ଷ ହେଲା ମାନେ ପରିଶ୍ରମ କରିଆସୁଛି, ତାର କିଛି ରେଜଲ୍ଟ ମିଳୁନଥିଲା। ତ ଲାଇକ୍ ମୁଁ ବହୁତ ଖୁସି। ମୁଁ ବାଣିକରେ ଟେଷ୍ଟ ସିରିଜ୍ ପାଇଁ ଜଏନ୍ କରିଥିଲି। ଟେଷ୍ଟ ସିରିଜ୍ ମୋତେ ବହୁତ ହେଲ୍ପ କଲା, ବିକଜ୍ ଏଭ୍ରି ଅଦର୍ ଡେ ଟେଷ୍ଟ ହୁଏ ଆଉ ତା ପରଦିନ ଡାଉଟ୍ କ୍ଲିୟରିଂ ହୁଏ। ତ ସେଇଟା ବହୁତ ଭଲ ଥିଲା ଯେ ଡାଉଟ୍ କ୍ଲିୟରିଂଟା ହେଇଯାଏ, ମାନେ ଯଦି କିଛି ଡାଉଟ୍ ଥାଏ ଏକ୍ଜାମ୍ରେ ତା ପରଦିନ ଡାଉଟ୍ କ୍ଲିୟର ହେଇଯାଏ ଆଉ ସେ ରାଙ୍କ ବାହାର କରନ୍ତି। ତ ସେଇଠୁ ଜଣାପଡ଼େ ଯେ ଆମେ କେଉଁ ରାଙ୍କରେ ଆସୁଛୁ। କାରଣ ଏସବୁ ପାଇଁ ଅଲ୍ ଓଡ଼ିଶା ପିଲା ବହୁତ ମାନେ ଜଗିକି ଥିଲେ ଯେ ଏସବୁ ବାହାରିବ, ଆଉ ସମସ୍ତେ 2 lakh କ୍ୟାଣ୍ଡିଡ଼େଟ୍ ପକାଇଥିଲେ। ତ ସେଇ ଟେଷ୍ଟ ସିରିଜ୍ ପାଇଁ ମୁଁ ବହୁତ ମୋ ପାଇଁ ବହୁତ ହେଲ୍ପଫୁଲ୍ ଥିଲା ସେଇଟା। ଏସବୁ ଯେତେବେଳେ ବାହାରିଥିଲା, ନୋଟିଫିକେସନ୍ ବାହାରିବା ପୂର୍ବରୁ ବି ଜଣାପଡ଼ୁଥିଲା ଯେ ଏସବୁ ବାହାରିବ। ସମସ୍ତେ କୁହନ୍ତି ଇନ୍ ସର୍ଟ ରଜା ଚାକିରି, ବିକଜ୍ ଭୁବନେଶ୍ୱରରେ ରହିବ, ଟ୍ରାନ୍ସଫର୍ ନାହିଁ। ତେଣୁ ମୁଁ ସେଥିପାଇଁ ଇଚ୍ଛା ଥିଲା ଯେହେତୁ ଆଇ ଆମ୍ ଦ ଓନ୍ଲି ଡଟର୍ ଅଫ୍ ମାଇ ପେରେଣ୍ଟସ୍, କି ମୁଁ ଭୁବନେଶ୍ୱରରେ ବି ରହିପାରିବି ଆଉ ମମ୍ ବାବାଙ୍କ ପାଖରେ ରହିପାରିବି ତାଙ୍କ ପାଖରେ। ତ ସେଥିପାଇଁ ମୁଁ ବେଶୀ ଇଣ୍ଟରେଷ୍ଟେଡ଼ ଥିଲି ଏସବୁ ପାଇଁ। ଅବଭିଅସ୍ଲି ଆଇ ୱୁଡ଼ ଡେଡିକେଟ୍ ମାଇ ସକ୍ସେସ୍ ଟୁ ମାଇ ପେରେଣ୍ଟସ୍, କାରଣ ମୁଁ ଯେତିକି ପରିଶ୍ରମ କରୁଥିଲି ମୋ ମମ୍ ବାବା ମୋ ସାଙ୍ଗେ ମିଶିକି ସେତିକି ପରିଶ୍ରମ କରନ୍ତି। ରାତିରେ ମୁଁ ଚିଆଁକି ପଢ଼େ, ମୋ ମମି ବାବା ବି ସେତିକି ସମୟ ମାନେ ମୋ ସାଙ୍ଗରେ, ସେଇ କାଳେ ମୁଁ ଶୋଇପଡ଼ିବି କି ମୋତେ ନିଦ ଲାଗିବ ସେମାନେ ବି ମୋ ସାଙ୍ଗେ ଜଗନ୍ତି। ଯେହେତୁ ମୁଁ ବହୁତ ଟାଇମ୍ ରାତିରେ ପଢ଼େ, ମୋ ମମି ସବୁବେଳେ ରାତିରେ ନ ଶୋଇକି, ମୁଁ ଯଦି ରାତି 3 ଶୋଇବି ସିଏ ବି ରାତି 3 ଶୋଇବେ, ସିଏ କେବେ ବି ଆଗୁଆ ଶୋଇପଡ଼ନ୍ତିନି। ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି ଆଫ୍ଟର୍ ଗ୍ରାଜୁଏସନ୍ ହିଁ। 14-15 ବେଳକୁ PG ୱିଥ୍ ଆଲଙ୍ଗ୍ ୱିଥ୍ PG ମୁଁ ମୋର ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି। SSC ପାଇଁ ଷ୍ଟାର୍ଟ କରିଥିଲି, କିନ୍ତୁ SSCରେ ମୁଁ ସକ୍ସେସ୍ ପାଇନଥିଲି, ସବୁବେଳେ ଲାଷ୍ଟରେ ଯାଇକି କଟିଯାଏ। 4-5 years ହୋଇଗଲାଣି। ଷ୍ଟାର୍ଟିଂରେ ପ୍ରିପାରେସନ୍ ବେଳେ ବହୁତ ଲୋକ ବହୁତ କଥା କୁହନ୍ତି, ଏଇଟା ପଢ଼ିଦେବା ସେଇଟା ପଢ଼ିଦେବା, ବଟ୍ ଆଫ୍ଟର୍ ଫେଲିୟର୍, ଆଫ୍ଟର୍ ମାନେ ନମ୍ବର୍ସ ଅଫ୍ ଫେଲିୟର୍, ୱୁଡ଼ ଷ୍ଟିକ୍ ଟୁ ଦ ସିଲାବସ୍, ମାନେ ଟୁ ଦ ସିଲାବସ୍ ପଢ଼ିଲେ ହିଁ ବେଷ୍ଟ ଜିନିଷ। ଥରଲି ସିଲାବସ୍ଟାକୁ ଥରଲି ପୁରା ମାନେ କହିବାକୁ ଗଲେ ପାଠଟା ପଢ଼ିବା ପୂର୍ବରୁ ଆଗ ସିଲାବସ୍ଟା ମାନେ ମନେ ରଖିବା ଦରକାର ପୁରା। ତ ବହୁତ ବହି, 10 ପଢ଼ିବା ଜାଗାରେ ଗୋଟେ ବହିକୁ 10 କମ୍ପ୍ଲିଟ୍ କରିବାଟା ବହୁତ ମାନେ ବେଷ୍ଟ ସଜେସନ୍ ମୁଁ କହିବି। ମୋ ପାଇଁ ସେଇଟା ବହୁତ ମାନେ ଫ୍ରୁଟଫୁଲ୍ ହେଇଛି। ବହୁତ କମ୍ ବହି କିନ୍ତୁ ଟୁ ଦ ସିଲାବସ୍, ପୁରା ସିଲାବସ୍ଟା କଭର୍ କରିବାଟା ହିଁ ବେଷ୍ଟ। ଯେହେତୁ ମୁଁ SSC ପାଇଁ ଆଗରୁ ପ୍ରିପେୟାର କରୁଥିଲି, ମ୍ୟାଥ୍ସ ଆଉ ରିଜନିଂ, ମୁଁ ସେଗୁଡ଼ା କିରଣରୁ ହିଁ ମୋର ସିଲାବସ୍ ସାରିଥିଲି। ଆଉ GK ନେଟ୍ ବହୁତ ହେଲ୍ପଫୁଲ୍, ଗୁଗଲ୍ରୁ, ଷ୍ଟଡି IQରୁ, ଆଉ ବାକି ଯାହା ବି ମେଟେରିଆଲ୍ସ ଅଛି, ତରୁଣ କହିଲ ହଉ କି ଲୁସେଣ୍ଟ ହଉ, ସେଇଥିରୁ କଭର୍ କରେ। ଆଉ ନ୍ୟୁଜ୍, ଯେହେତୁ ମୋତେ ନ୍ୟୁଜ୍ ପେପର୍ ରିଡିଂ ଭଲ ଲାଗେନି, ଆଇ ୟୁଜ୍ ଟୁ ଏଭ୍ରି ଡେ ଜଟ୍ ଡାଉନ୍ ଦ ନ୍ୟୁଜ୍ ହେଡ଼ଲାଇନ୍ସ। ସବୁଦିନ 10 ହଉ, 5 ହଉ କି 20 ହଉ, ମୁଁ ସବୁଦିନ ନ୍ୟୁଜ୍ ଲେଖେ। ସେଇଟା ମୋତେ ବହୁତ, ଯେହେତୁ ମୋତେ ନ୍ୟୁଜ୍ ପେପର୍ ପଢ଼ିବା ପାଇଁ ଭଲ ଲାଗେନି, ଆଉ ସ୍ପେଶିଆଲି ମୁଁ ଟିକିଏ ପ୍ରୋବ୍ଲେମ୍ ମୋତେ ହେଇଥିଲା ଓଡ଼ିଆରେ, କାରଣ ଆଫ୍ଟର୍ 10th ଓଡ଼ିଆରେ ଟଚ୍ ନଥିଲା ମୋର ଜମା ବି। ତ ସେଇଟା ମୁଁ ସାରସ୍ୱତ ବହି ଫଲୋ କରୁଥିଲି ଆଉ ମୁଁ ବେଶୀ ଟାଇମ୍ ଓଡ଼ିଆକୁ ହିଁ ଦେଇଥିଲି। ସ୍କିଲ୍ ଟେଷ୍ଟଟା ନୂଆ ଥିଲା ଏସୋର, ବିକଜ୍ ବାକି SSC ହଉ କି ଯାହା ବି ହଉ ସେଥିରେ ଟାଇପିଂ ଥାଏ,
ଆଉ ସ୍କିଲ୍ ଟେଷ୍ଟରେ ଯେମିତି ମାଇକ୍ରୋସଫ୍ଟରେ ସବୁ ଆସୁଥିଲା ତ ମୁଁ ବାଣିଜ୍ୟ ଜଏନ୍ କରିଥିଲି। ସେଠି ସାର୍ମାନେ ବହୁତ ସପୋର୍ଟିଭ୍ ଥିଲେ, ଫ୍ରେଣ୍ଡଲି ଥିଲେ। ଲାଗିଲାନି ଯେ ଗୋଟେ ନୂଆ ଜିନିଷଟା କରିବାକୁ ଯାଉଥିଲୁ। ସାର୍ମାନେ ବହୁତ ସପୋର୍ଟିଭ୍ ଥିଲେ ଯେ ନାଇଁ ହେଇଯିବ, କାରଣ ସେତେବେଳେ ଟିକିଏ ନର୍ଭସନେସ୍ ଆସିଥିଲା ଯେ ହବ ହବନି, ସ୍କିଲ୍ ଟେଷ୍ଟରୁ କଟିଯିବା। ତ ମୁଁ ବାଣିଜ୍ୟ ହିଁ ଜଏନ୍ କରିଥିଲି ସ୍କିଲ୍ ଟେଷ୍ଟ ପାଇଁ। ସକ୍ସେସ୍ ପାଇଁ ପାଇବା ପାଇଁ ମେନ୍ ଜିନିଷ କନ୍ସିଷ୍ଟେନ୍ସି। ଆଜି ମୁଁ 20 ଇୟର୍ସ ପଢ଼ିଥିଲି, କାଲି ମୁଁ ପଢ଼ିପାରିଲିନି, ଏଇ ଜିନିଷଟା କେବେ ବି ଫ୍ରୁଟଫୁଲ୍ ହେବନି। ଆଜି 5 ଘଣ୍ଟା ପଢ଼ିଲି, ଯଦି କାଲି ବି ମୁଁ ସେଇ 5 ଘଣ୍ଟା ପଢ଼ିବି, ସେଇ କନ୍ସିଷ୍ଟେନ୍ସି ରଖିବ। ଆଉ ଡିସ୍କରେଜ୍ କେବେ ବି ହେବା କଥା ନୁହେଁ, ବିକଜ୍ ଟ୍ରାଏ କରୁଛ ମାନେ କେବେ ନା କେବେ ସକ୍ସେସ୍ ମିଳିବ। କେବେ ସେଇ ମାନେ ସେଇଠୁ ଆମେ ୱାପସ୍ କେବେ ମାନେ ବିକଜ୍ ପଛ ଘୁଞ୍ଚା ଦେଲେ ଆଉ ନା ଏପଟରେ ହେଇପାରିବା ନା ସେପଟରେ ହେଇପାରିବା। ତେଣୁ ଏଭ୍ରି ଟାଇମ୍ ଯେଉଁଟାରେ ଲାଗି ରହିଛନ୍ତି ସେଇଟାରେ ଲାଗି ରୁହନ୍ତୁ ଟିଲ୍ ସକ୍ସେସ୍ ଆରାଇଭ୍ସ। ଗ୍ରୁପ୍ ଡିସ୍କସନ୍ ବହୁତ ହେଲ୍ପ କରେ। ମୁଁ ଆଉ ମୋ ଫ୍ରେଣ୍ଡ ଆମେ 2 ଜଣ ଟାର୍ଗେଟ୍ ରଖିକି ପାଠ ପଢ଼ୁ, ସକାଳେ ଆମେ କଥା ହେଇଯାଇଥାଉ କି ଏଇଟା ସାରିବୁ, ଆଉ ସନ୍ଧ୍ୟାବେଳକୁ ଆମେ ସେଇ ଜିନିଷଟାର ପୁଣି ଗ୍ରୁପ୍ ଡିସ୍କସନ୍ କରୁ। ତ ଆମର ରିଭାଇଜ୍ ବି ହେଇଯାଏ, ମନ ବି ରହିଯାଏ, ଆଉ ଯେଉଁ ମାନେ ମାଇଣ୍ଡଟା ଫ୍ରେଶ୍ ବି ହେଇଯାଏ ଯେତେବେଳେ ଲାଗେ ଯେ ହଁ ମୁଁ ଏଇଟା ସାରିଛି ଆଉ ମୋର ଏଇଟା କମ୍ପ୍ଲିଟେଡ୍। ମୋ ନାଁ ବିଜୟ କୁମାର ସାହୁ, ମୁଁ ସୁଦେଶନାର ବାପା। ଯେତେବେଳେ ମୋତେ କହିଲା ଯେ ଏସବୁ ମୋର ବାହାରି ପଡ଼ିଲା ରାଙ୍କ, ବହୁତ ଖୁସି ଲାଗିଲା। ପିଲାଟା ବହୁତ ପରିଶ୍ରମ କରିଥିଲା ଆଉ ତା'ର ଫୋକସ୍ ଥିଲା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ, ସେଇଟା ବି ଫୁଲଫିଲ୍ କରି ଦେଖାଇଦେଲା। ଆଉ ତାପରେ ଏତେ ଖୁସି ଲାଗିଲା ଯେ ଆଉ ମାନେ ଆଖିରେ ଲୁହ ଆସିଗଲା। ସେ 4 ବର୍ଷ ହେଲା କମ୍ପିଟେଟିଭ୍ ସବୁ ଦେଇ ଦେଇ ଆସୁଥିଲା, ଯେହେତୁ ଏସବୁ ହେଇଗଲା ଭୁବନେଶ୍ୱର ସ୍ଥାୟୀ ବାସିନ୍ଦା ହେଇଗଲା। ଆଉ ନହେଲେ ବାହାରେ କେଉଁଠି ଜବ୍ କରିଥିଲେ ବାହାରେ କୁଆଡ଼େ ଟ୍ରାନ୍ସଫର୍ ହେଇଥାନ୍ତା, ଇଏ ହେଇଥାନ୍ତା। ସେଇଟା ବହୁତ ହେଲ୍ପଫୁଲ୍ କଲା। ଝିଅ ଯେତେବେଳେ ବାଣିଜ୍ୟରେ ଜଏନ୍ କଲା, ସେଇଠୁ ଆସିକି କହିଲା ଯେ ମୁଁ ବାଣିଜ୍ୟରେ ଜଏନ୍ କରିବି କାରଣ ଭଲ ତା'ର ପରଫର୍ମାନ୍ସ ଭଲ, ଇଏ ଭଲ। ମୁଁ ସବୁଥିରେ ସ୍ୱାଧୀନ ଦେଇଥିଲି ଆଉ ସିଏ ଯାହା କରେ ତା ମାଆକୁ ପଚାରିକି କରେ, ମୁଁ ଖାଲି ଓଭରଅଲ୍ ଖାଲି କହିଦିଏ ହଁ ମାରିଦିଏ, ତା'ର କେଉଁ କଥା ଅପୋଜ୍ କରେନି। ସେ ବାଣିଜ୍ୟ ଗଲା ପରେ ବହୁତ ସକ୍ସେସ୍ ତା'ର ହେଇଛି, ଯାହା ବି ପଢ଼ା ହେଲା ଆସିକି ଘରେ ତାକୁ ରୁଟିନ୍ ଅନୁଯାୟୀ ତାକୁ କମ୍ପ୍ଲିଟ୍ କରିବ। ବେଳେବେଳେ ମୁଁ ଗୋଟେ ଗୋଟେ କଥା ପଚାରିଦିଏ ଏଇଟା କ'ଣ ହେଲା ସେଇଟା କ'ଣ ହେଲା, କିନ୍ତୁ ସେ ଆଟାଚ୍ ବି ତା ମାଆ ସହିତ। ମୁଁ ପ୍ରଭାତୀ ସାହୁ, ସୁଦେଶନାର ମାଆ। ସୁଦେଶନା ଆମର ଗୋଟେ ଝିଅ, ଆମ ଘରେ ତ ମାନେ ପୁଅ ଝିଅ କିଛି ତଫାତ ଆମେ ଦେଖାଉନୁ। ମୁଁ ପିଲାବେଳୁ ବି ତାକୁ ଲାଗିଥିଲି କିଛି ଗୋଟେ ଏମିତି କରୁ, ମାନେ ଝିଅ ହେଇକି ବି କେହି କହିବେନି ଯେ ହଁ ଝିଅଟା। ସେ ପିଲାବେଳୁ ବହୁତ ଭଲ ପଢ଼େ, ଭଲ ରାଙ୍କ ରଖେ ବି ସ୍କୁଲରେ। ତାପରେ ବିଜେପିରେ ପଢ଼ାଉଥିଲା, ରେଭେନ୍ସାରେ ପିଜି କରିଛି ଫିଜିକ୍ସରେ, କିନ୍ତୁ ତାର ଇଚ୍ଛା ଯେ ସେ ଗଭର୍ଣ୍ଣମେଣ୍ଟ ଜବ୍ କରିବ। 4 ବର୍ଷ ବହୁତ ଲାଗିଛି, ବହୁତ ପରିଶ୍ରମ କରିଛି, ଦେଖିକି ବି ବହୁତ ଦୁଃଖ ଲାଗେ। ତଥାପି ଲାଷ୍ଟକୁ ଯେତେବେଳେ ସକ୍ସେସ୍ ପାଇନି ସେ ହାରାସ ହେଇଯାଏ, ମୁଁ ତାକୁ ସାହସ ଦିଏ ଆଜି ନହେଲେ କାଲି ନିଶ୍ଚୟ ସକ୍ସେସ୍ ହେବ। ସେ ଯେତେବେଳେ ମାଣିକିରେ କୋଚିଂ ନେଲା ଏକ୍ଜାମ୍ ପାଇଁ, କହିଲା ଯେ ମାଆ ଏଇଟା ବହୁତ ଭଲ ଅଛି ଆଉ ସେଠି ଏକ୍ଜାମ୍ଟା ଭଲ କରୁଛନ୍ତି ତ ସେଠି ଜଏନ୍ କରିବି। ମାଣିକିରେ କୋଚିଂ ମାନେ ଏକ୍ଜାମ୍ ସବୁ ଦିଏ, ସେଇଟା ତାକୁ ବହୁତ ସାହାଯ୍ୟ କଲା। ଯେ କିନ୍ତୁ ଓଡ଼ିଆ, ସେ ଇଂଲିଶ ମିଡ଼ିୟମ୍ ପିଲା, ତେଣୁ ଓଡ଼ିଆଟା ତାକୁ ଟିକିଏ ମାନେ ଅସୁବିଧା ଥିଲା। ସେଥିପାଇଁ ସେ ରାତିରେ ପୁରା ବସିକି ସନ୍ଧି ଫନ୍ଧି ସବୁ ଘୋଷେ, ମୁଁ ବସେ ତା ପାଖରେ। ମୁଁ କୋମଲ ସାହୁ, ସୁଦେଶନାଙ୍କ ସାନ ଭାଇ। ମୁଁ ଦେଖିଛି ଦିଦି ବହୁତ ପରିଶ୍ରମ କରନ୍ତି, ଯେବେଠୁ ଜାଣିଲେ ଏଏସ୍ଓର ଭ୍ୟାକେନ୍ସି ବାହାରିବ ସେବେଠୁ ବହୁତ ପରିଶ୍ରମ କଲେ, ଆଉ ତାଙ୍କଠୁ ମୋତେ ବି ବହୁତ ପ୍ରେରଣା ମିଳେ। ମୁଁ ବି ବହୁତ ପାଠ ପଢ଼େ ତାଙ୍କୁ ଦେଖିକି, ସେ ଯେତେବେଳେ ବି ବହି ଧରିବେ ମୁଁ ବି ବହି ଧରିକି ବସି ପଡ଼େ, ନହେଲେ ମୁଁ ସେମିତି ଖାଲିରେ ପଢ଼େନି ଏକେଲା। ତାଙ୍କଠୁ ଦେଖିକି ମୋତେ ଅଧିକ ପ୍ରେରଣା ମିଳିଲା, ଆଉ ଦିଦିଙ୍କ ପରିଶ୍ରମ ଅନୁସାରେ ଯଦି ତାଙ୍କୁ ମିଳିନଥାନ୍ତା ତ ମୁଁ ବି ଡିମୋରାଲ୍ ହେଇଯାଇଥାନ୍ତି, କାହିଁକିନା ସେ ଦିନରାତି ବହୁତ ପରିଶ୍ରମ କରନ୍ତି। ଯେତେବେଳେ ବି ଦେଖ ସେ ଆଇଦର GK କି ଇଂଲିଶ, ରିଜନିଂ, ଓଡ଼ିଆ, ହିନ୍ଦୀ ମାନେ କିଛି ବି ପଢ଼ୁଥିଲେ, ଆଉ ମୁଁ ବହୁତ ଗର୍ବ ଅନୁଭବ କରେ ଯେ ମୋର ଏମିତିଆ ଦିଦି ଜଣେ ଅଛନ୍ତି। ଆଉ ମୁଁ ଯେତେବେଳେ ଏଇ କଥାଟା ମୁଁ ସାଙ୍ଗମାନଙ୍କୁ କହିଲି, ସେମାନେ କହିଲେ ଏସବୁ ଚାକିରି ହେଉଛି ରଜା ଚାକିରି, ତୋ ଦିଦିଙ୍କୁ ଯେଉଁ ଚାକିରି ମିଳିଲା ସେଇଟା ବହୁତ କଷ୍ଟ, କାହିଁକିନା ତାଙ୍କ ଭାଇମାନେ ବି ଦେଇଥିଲେ ଆଉ ଯିଏକି ଫେଲ୍ ହେଇଥିଲେ, ହେଲେ ତାଙ୍କ ଭାଇମାନେ ଆଉଥରେ ବି ଟ୍ରାଏ କରୁଛନ୍ତି, ହେଲେ ମୁଁ ବହୁତ ଖୁସି ଯେ ମୋ ଦିଦି ଏତେ ଭଲ ଚାକିରି ପାଇଲେ।